ରୋଗୀ ନେଇ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି, ତିନି ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। କଟକରୁ ଯାଜପୁର ବିଞ୍ଝାରପୁର ଯାଉଥିବା ସମୟରେ ଦାଉନ୍ତରା ଛକ ନିକଟରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତକ ହେଲେ ଟିଣା ଅଞ୍ଚଳର 50 ବର୍ଷୀୟ ଆନନ୍ଦ ଜେନା। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏଥିରେ ତିନି ଜଣ ଆହତ ମଧ୍ୟ ହୋଇଛନ୍ତି। ରୋଗୀ ନେଇ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ଆମ୍ବୁଲାନ୍ସଟି ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ରୋଗୀଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଆହତ ମଧ୍ୟ ହୋଇଛନ୍ତି। ଏବେ ଯାହା ସୂଚନା ରହୁଛି ଯେ କଟକରୁ ଯାଜପୁର ବିଞ୍ଝାରପୁର ଯାଉଥିବା ସମୟରେ ଟାଉନ୍ତରା ଛକ ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ମୃତକ ହେଉଛନ୍ତି ଟିଣା ଅଞ୍ଚଳର 50 ବର୍ଷୀୟ ଆନନ୍ଦ ଜେନା। କଟକରୁ ଯାଉଥିଲି ଆମର ଯାଜପୁର ଟାଉନ 15 କିଲୋମିଟର, ଦୁର୍ଘଟଣା 10 କିଲୋମିଟର ଭିତରେ ହେଲା। ଯାଉଥିଲି ସଡନ୍ ଆକ୍ସିଡେଣ୍ଟ ଲାଗିଗଲା ଗଛରେ ପଡ଼ିଥିଲେ। ଆମର ପେସେଣ୍ଟ ଆନନ୍ଦ ଜେନାଙ୍କର ଆମର ପିତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପତ୍ନୀ କନକ ଜେନା ଗୁରୁତର ଆହତ, ତାଙ୍କ ସାନ ପୁଅ ସଞ୍ଜୟ ଜେନା ଗୁରୁତର ଆହତ, ବନମାଳୀ ଜେନା ମାନପୁର ଗ୍ରାମ କେନ୍ଦ୍ରାପଡ଼ା ଜିଲ୍ଲାର ତାଙ୍କ ଜ୍ୱାଇଁ ସିଏ ମଧ୍ୟ ଗୁରୁତର ଆହତ, ଡ୍ରାଇଭରଙ୍କର ଗୋଡ଼ ଆଘାତପ୍ରାପ୍ତ ହୋଇ ଅଗ୍ନିଶମ ବାହିନୀ କଟର ଦ୍ୱାରା କାଟି ଡ୍ରାଇଭରଙ୍କ ଗୋଡ଼କୁ ବାହାର କରିଥିଲେ।